ସାଇକ୍ଲୋନ୍ ମ୍ୟାନ୍ ଭାରତୀୟ ପାଣିପାଗ ନିର୍ଦ୍ଦେଶକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ନିକଟରେ ଉଭୟ ତାଉକ୍ତେ ଓ ୟାସ୍ ଭଳି ଦୁଇ ଦୁଇଟି ବାତ୍ୟାକୁ ସଠିକ୍ ଆକଳନ କରି ପୁଣି ଚର୍ଚ୍ଚାରେ। ଆରବ ସାଗର ହେଉ କି ବଙ୍ଗୋପସାଗର ହେଉ, ଲଘୁଚାପ ବଳୟ ସୃଷ୍ଟି ହେବା ମାତ୍ରେ ସେ ଆରମ୍ଭ କରିଦିଅନ୍ତି ତାଙ୍କର ଅନୁଶୀଳନ। ବାତ୍ୟାର ଦିଗ କେଉଁଆଡ଼େ ଯିବ, କେତେ କିଲୋମିଟର ଦିଗରେ ବାତ୍ୟା ସମୁଦ୍ରରେ ଆଗକୁ ଆସୁଛି, କେଉଁଠି ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟାର ରୂପ କ'ଣ ଥିବ ଏବଂ ପବନର ବେଗ କେତେ ରହିବ, ପୁରା ସଠିକ୍ ଭାବେ ଆକଳନ କରନ୍ତି ସେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ସଠିକ୍ ଆକଳନ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ସକ୍ଷମ ହେବ, ଧନଜୀବନ ବଞ୍ଚିଯିବ, ବାତ୍ୟା ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ହୋଇପାରିବ। ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମୃତ୍ୟୁଞ୍ଜୟ ବହୁ ପାଖରୁ ଦେଖିଛନ୍ତି ବାତ୍ୟାକୁ। 1971 ମସିହାରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ଏକ ପ୍ରଳୟଙ୍କାରୀ ବାତ୍ୟାର ସମ୍ମୁଖୀନ ହୋଇଥିଲେ। ତାଙ୍କ ଗାଁର ସବୁକିଛି କ୍ଷତିଗ୍ରସ୍ତ ହୋଇଥିଲା, ହଜାର ହଜାର ଏକର ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା। ତାଙ୍କ ପରିବାର ସମେତ ଗାଁ ଲୋକେ ଏହି ବାତ୍ୟାରେ ବେଶ୍ ପ୍ରଭାବିତ ହୋଇଥିଲେ, ବର୍ଷେ ପର୍ଯ୍ୟନ୍ତ ଖାଇବାକୁ ଚାଉଳ ମିଳିନଥିଲା, ରିଲିଫ୍ ଗହମରେ ସମସ୍ତେ ଚଳିଥିଲେ। ସେହି ସମୟରେ ସେ ଚିନ୍ତା କରିଥିଲେ କ'ଣ କରିପାରିଲେ ପ୍ରାକୃତିକ ବିପର୍ଯ୍ୟୟ ଭଳି ଦୁର୍ଦ୍ଦିନରୁ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିପାରିବେ। ବାସ୍ ସେହିଠାରୁ ଆରମ୍ଭ ହୋଇଗଲା ମୃତ୍ୟୁଞ୍ଜୟଙ୍କ ସାଧନା। ଏହି ଅଭିଜ୍ଞତା ତାଙ୍କୁ ପାଣିପାଗ ବିଶେଷଜ୍ଞ ଭାବେ ଆଜି ପରିଚିତ କରିପାରିଛି। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ଭାବେ ଅବସ୍ଥାପିତ ହେବା ପୂର୍ବରୁ ମୃତ୍ୟୁଞ୍ଜୟ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରରେ ମୁଖ୍ୟ ଭାବେ କାର୍ଯ୍ୟ ତୁଲାଉଥିଲେ। 2013 ଫାଇଲିନ୍, 2014 ହୁଡ୍ହୁଡ୍, 2018 ତିତିଲି, 2019 ଫୋନି, 2020 ଅମ୍ଫାନ ଭଳି ମହାବାତ୍ୟାର ଭାରତୀୟ ପାଣିପାଗ ବିଭାଗର ସଠିକ୍ ଆକଳନ ପଛରେ ମୃତ୍ୟୁଞ୍ଜୟଙ୍କର ଗଭୀର ଅନୁଶୀଳନ ଥିଲା। ଆଉ ଆଜି ଉଭୟ ତାଉକ୍ତେ ଓ ୟାସ୍ର ସଠିକ୍ ଆକଳନ ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବୋଲି ହିଁ ପୁଣି ପ୍ରମାଣିତ କରିଛି। ସେଇଥିପାଇଁ ବଞ୍ଚିଯାଇଛି ଅନେକ ଧନଜୀବନ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର କରିପାରିଛନ୍ତି ପୂର୍ବ ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।